ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅଧୀନରେ 9 ଗୋଟି ବିଦ୍ୟାଳୟରେ 1485 ଜଣ ଛାତ୍ରଛାତ୍ରୀ ମାଟ୍ରିକ୍ ପରୀକ୍ଷା ଦେଇଛନ୍ତି। ଏ ବର୍ଷ ନୂତନ ପଦ୍ଧତିରେ ଶିକ୍ଷା ବିଭାଗ ତରଫରୁ ପରୀକ୍ଷା ହୋଇଛି। ଆଗରୁ 3ଟି ସେଟ୍ର ପ୍ରଶ୍ନପତ୍ରରେ ପରୀକ୍ଷା ଦେଉଥିବା ବେଳେ ଏ ବର୍ଷ ସମ୍ପୂର୍ଣ୍ଣ ଭିନ୍ନ। ଏ ବର୍ଷ 4ଟି ପ୍ରଶ୍ନପତ୍ରର ସେଟ୍ ଏବଂ CCTVର ବ୍ୟବସ୍ଥା ମଧ୍ୟ ରହିଛି। ପୂର୍ବରୁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଥିବା ବେଳେ ବର୍ତ୍ତମାନ ଅପ୍ସନ୍ ନଥିବା ସର୍ଟ କ୍ୱେଶ୍ଚିନ୍ ପ୍ରସ୍ତୁତ ହୋଇଛି। ମୋ ନାଁ ହେଉଛି ପ୍ରମୋଦ କୁମାର ଦାସ, ପିଲାମାନେ ଏଠି ପଢ଼ିଛନ୍ତି, ତେଣୁ ଏଠି ଆପଣଙ୍କ କଥା ଶୁଣିଲା ପରେ ମୁଁ ଭାବୁଛି ବର୍ତ୍ତମାନ 2019ର ଯେଉଁ ପରୀକ୍ଷାଟା ହେଉଛି ଏକ ପ୍ରକାର ଆମ ପାଇଁ ମଧ୍ୟ ଭଲ, ତେଣୁ ଆମେ ବିଶ୍ୱାସ କରି ଆମେ ଅଭିଭାବକମାନେ ଏତେ ଖୁସି ଅଛୁ ଯେ CC କ୍ୟାମେରା ଲାଗିଛି, ପିଲା ଶାନ୍ତି ଶୃଙ୍ଖଳା ଯଦି ପରୀକ୍ଷା ଦେଇପାରିବେ ଆମେ ସେଥିପାଇଁ ଧନ୍ୟବାଦ। ସରକାରଙ୍କ ଯେଉଁ ପଦକ୍ଷେପଟା ଗୋଟେ ପଦକ୍ଷେପ ନିଆଯାଇଛି, ଯେଉଁ CCTV କ୍ୟାମେରା ଯଦି ପୁରା ଏଇଟା ଫୁଲି ଲାଗୁନି, ଆଂଶିକ ଭାବେ ଲାଗୁଛି, ତଥାପି ପିଲାମାନେ ସଚେତନ ହେବେ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ନେକ୍ସଟ ପିଢ଼ି ଅଛନ୍ତି ସେମାନେ ନିଶ୍ଚିତ ଭାବରେ ପଢ଼ିବେ ଏବଂ ପରୀକ୍ଷା ସଂସ୍କାର ଆସୁଛି, ଏଇଟା ବହୁତ ବହୁତ ଧନ୍ୟବାଦ ସରକାର। ଭଣ୍ଡାରୀ ପୋଖରୀରୁ ଭଗବାନ ସାମଲଙ୍କ ରିପୋର୍ଟ, PTV।